ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଆମ ଗାଁ ଆମ ବିକାଶ ମାଧ୍ୟମରେ ଗରିବ ଲୋକମାନଙ୍କର ସୁବିଧା ଅସୁବିଧା ସମସ୍ତ ଆଲୋଚନା କରି ସମାଧାନ କରିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମ ଗାଁ ଆମ ବିକାଶ ଆହୁରି ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରହିଛି ବୋଲି ବିଧାୟକ କହିଥିଲେ। ତେବେ ବିଧାୟକଙ୍କ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏ ଆହ୍ୱାନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି। ଆମ ଅଞ୍ଚଳର ବିକାଶ ହେବ, କ'ଣ କେଉଁଠି ସମସ୍ୟା ରହିଛି ତାକୁ ଦେଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ବଉଳକୁଣି ପଞ୍ଚାୟତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୱାର୍ଡ଼ କମିଟି ଆମର ଗଠନ ଛପାଲିର 3 ନମ୍ବର ୱାର୍ଡ଼ରେ ଗଢ଼ା ଯାଇଛି। ପ୍ରଥମ କରି ପୁରା ନିର୍ବାଚନ ମଣ୍ଡଳୀ ତମାମ ଏ କାର୍ଯ୍ୟକ୍ରମ ଜାରି ରହିବ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ଆଉ ଆମର ବିଶେଷ କରି ଯେଉଁ ନାରୀ ସଶକ୍ତିକରଣ ଏଇଟା ବହୁତ ବହୁତ ହାଇଲାଇଟ୍ ହେଇଛି। ଆଉ ସାଧାରଣତଃ ଆମର ଯେଉଁ ଲୋକାଲର ଲିଡରମାନେ ସମସ୍ତେ ଆଗରେ ଭରପୁର ରହିଛନ୍ତି। ଏହି ସଭାରେ ମହାକାଳପଡ଼ାର ବିଡ଼ିଓ ଚେୟାରମ୍ୟାନ ପୂର୍ବତନ ଅଧ୍ୟକ୍ଷା ଏବଂ ଶତାଧିକ ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ କ୍ଷୀରୋଦ ପ୍ରସାଦ ଡାଳୁଆ, ଲାଇଭ୍ ଓଡ଼ିଶା।